ନମସ୍କାର, ମୁଁ ଭଗବତୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତୀ ସି 497 ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ଆଜି ଆମେ ନନଭେଜ୍ ମୋମୋ ତା ସାଙ୍ଗେ ଖିଆଯାଇଥିବା ଚଟଣି ତିଆରି କରିବା। ବହୁତ ସହଜ ରେସିପି ଆଉ ବହୁତ କମ୍ ତେଲରେ ତିଆରି ହେଉଥିବା ରେସିପି। ଆମେ ପ୍ରଥମେ ମୋମୋ ତିଆରି କରିବା ଆଉ ତାପରେ ଚଟଣି ତିଆରି କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋମୋ ଯେଉଁଟା ତିଆରି କରିବି, ସେଇଟା ବି ତିନି ପ୍ରକାର କଲର୍ର ମୋମୋ ତିଆରି କରିବି। କେଉଁ କେଉଁ କଲର୍ର କରିବି, ସେଇଟା ଆପଣମାନଙ୍କୁ ମୋମୋ ତିଆରି କଲା ବେଳକୁ ମୁଁ କହିବି। ଓକେ, ଯଦି ସେଇ କଲର୍ ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ କଲର୍ଟା କେମିତି ଲାଗିଲା। ତ ଚାଲନ୍ତୁ, ସାମଗ୍ରୀ କ'ଣ କ'ଣ ନେଇଛି ମୁଁ ଦେଖେଇ ଦେଉଛି। ତା ସହିତ ଭିଡ଼ିଓର ସ୍କ୍ରିନ୍ରେ ମଧ୍ୟ ଲେଖାଯାଇଛି, ଆପଣ ନୋଟ୍ କରି ନିଅନ୍ତୁ। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ମଇଦା 4-5 କପ୍ ନେଇଛି। ଆମେ ମୋମୋ ତିନି ପ୍ରକାର କଲର୍ କରିବାର ଅଛି, ତ ଆମେ ମଇଦାକୁ ତିନି ଭାଗ କରିନେବା। ଗୋଟିଏ ଭାଗରେ 1.5 କପ୍ ମଇଦା ଦେବା ଆଉ ଦୁଇ ଭାଗରେ ବି ସେମ୍ ମାପରେ ମଇଦା ନେବା। ଆମେ ଅଧ କପ୍ ଖଣ୍ଡେ ମଇଦାକୁ ଅଲଗା ରଖିବା, ଯେମିତିକି ମଇଦା ବେଳିଲା ବେଳକୁ ଅସୁବିଧା ନ ହେବ। ଏବେ ଆମେ କଲର୍ ମିକ୍ସ କରିନେବା। ପ୍ରଥମେ ମୁଁ ଏଠି ଫୁଡ଼୍ କଲର୍ ଅରେଞ୍ଜ କଲର୍ର ଅଧ ଚାମଚ ଦେଇଦେଉଛି। ତାପରେ ଫୁଡ଼୍ କଲର୍ ଗ୍ରୀନ୍ର ଅଧ ଚାମଚ ଦେଇଦେଇ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ଏବେ ଆମେ ମଇଦାକୁ ଚକଟି ନେବା ଆଉ ଅଳ୍ପ ଲୁଣ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ତା ସହିତ ମିକ୍ସ କରିନେଇଥିଲେ ଅରେଞ୍ଜ କଲର୍ର, ସେଇଟା ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଭଲ ଭାବରେ ଚକଟି ନେବା। ଦେଖିପାରୁଛନ୍ତି ଆପଣ, ମୁଁ କେତେ ସୁନ୍ଦର ଭାବରେ ଆଉ ଚିକ୍କଣ ଭାବରେ ଚକଟି ନେଇଛି। ଚକଟି ନେଇଥିବା ମଇଦାକୁ ଆମେ କାଢ଼ି ନେବା ଆଉ ଦ୍ୱିତୀୟ ଭାଗଟା ଆମେ ମଇଦା ନେଇଥିଲେ, ସେଇ ମଇଦାକୁ ଆମେ ବେଲାରେ ପକାଇଦେବା ଆଉ ଚକଟି ନେଇଥିବା ଏଇ ମଇଦାକୁ ସେଇ ତାଳରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍ ଦେଇ ଚକଟି ନେବା। ଆକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଚକଟି ନେଇଛି। ଦେଖିପାରୁଛନ୍ତି ଆପଣ, କେତେ ସୁନ୍ଦର ଭାବରେ ଚକଟି ନେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦିଶୁଛି। ଆକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତୃତୀୟ ଭାଗଟି ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଚକଟି ନେବା ଆଉ ଏଥିରେ କିଛି କଲର୍ ମିଶାଇବା ଦରକାର ନାହିଁ। ସେମ୍ ପ୍ରୋସେସ୍ରେ ଚକଟି ନେବା। ଏବେ ଆମର ସବୁ ମଇଦା ଚକଟା ସରିଗଲା। ଏବେ ଏଇ ମଇଦା ଚକଟା ଗୁଡ଼ିକକୁ ବେଲାରେ ସବୁ ଚକଟାକୁ ରଖି ଆମେ ଗୋଟିଏ ପ୍ଲେଟ୍ରେ କଭର୍ କରି ଫ୍ରିଜ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ ନନଭେଜ୍ ମୋମୋ ତିଆରି କରିବା ପାଇଁ ଚାରୋଟି ଅଣ୍ଡାକୁ ଗୋଟି ଗୋଟି କରି ଗୋଟେ ବେଲାରେ ସବୁ ଅଣ୍ଡାକୁ ଭାଙ୍ଗି ନେବା। ଅଣ୍ଡାକୁ ଭାଙ୍ଗି ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡାକୁ ମିକ୍ସ କରିସାରିଲା ପରେ ଆଉ ଏପଟେ ପିଆଜକୁ ଆମେ ଚୁନ ଚୁନ କରି କାଟି ନେବା। ଦେଖିପାରୁଛନ୍ତି ମୁଁ କେମିତି ଚୁନ ଚୁନ କରି କାଟି ନେଉଛି। ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଇଗଲା କଟାକଟି ପିଆଜ କଟା। ଆଉ ଫ୍ରିଜ୍ରେ ଯେଉଁଟା ଆମେ ରଖିଥିଲେ ମଇଦା ଚକଟା, ତାକୁ ଆମେ ବାହାର କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିମଧ୍ୟରୁ ଆମେ ଗୋଟେ ଅଣ୍ଡାର ଗୋଟେ ରେସିପି ବନେଇବା। ରେସିପି ବନେଇବା ପାଇଁ ଏବେ ଆମେ ଚୁଲିରେ ନିଆଁ ଲଗେଇଦେବା। ନିଆଁ ଲଗେଇଲା ପରେ ଚୁଲି ଉପରେ ଗୋଟିଏ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଗରମ ହେଲା ପରେ କଟା ଯାଇଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଚୁଲିର ଜାଳ କମ୍ କରି ଆବଶ୍ୟକ ଅନୁସାରେ କିଛି ଶୁଖିଲା ମସଲା ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେବା ଆଉ 2-3 ଚାମଚ ପାଣି ଦେଇ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିଦେବା। ମସଲା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ କଷି ନେବା। ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଟମାଟୋ ପକାଇଦେବା। ଏଠି ମୁଁ 1 ଟମାଟୋ କାଟିକି ନେଇଛି। ତାପରେ ଟମାଟୋକୁ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଫ୍ରେଣ୍ଡସ୍, କିଛି ସମୟ ପର୍ଯ୍ୟନ୍ତ ଆମେ ଟମାଟୋକୁ କଷି ନେବା। ତ ଫ୍ରେଣ୍ଡସ୍, ଏଇ ନନଭେଜ୍ ମୋମୋ ରେସିପି ଥରେ ଆପଣଙ୍କ ଘରେ ବି ବନାନ୍ତୁ ଏବଂ ଖାଆନ୍ତୁ ମଧ୍ୟ, କେମିତି ଲାଗୁଛି ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଯେତିକି ମୋର ସବସ୍କ୍ରାଇବରମାନଙ୍କୁ ଆଉ ମୋର ଛୋଟ ବଡ଼ ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କୁ ମୋର ଅନୁରୋଧ, ମୋର ଏଇ କୁକିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି କୁକିଂ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ପୂର୍ବରେ ଯେଉଁ ଅଣ୍ଡା ଭାଙ୍ଗିକି ରଖିଥିଲେ ସେଇ ଅଣ୍ଡାକୁ ଆମେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଛନ୍ତି ମୁଁ କେମିତି ମିକ୍ସ କରୁଛି। ଆଉ ଗୋଟେ ପ୍ଲେଟ୍ ଦେଇକି କଭର୍ କରିଦେବା କିଛି ସମୟ ପର୍ଯ୍ୟନ୍ତ। ଏବେ ଆମେ କଭର୍ କାଢ଼ି ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ଅଣ୍ଡାକୁ କେମିତି ଚୁନ ଚୁନ ଭାବରେ ମୁଁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଅଣ୍ଡାର ରେସିପି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଅଣ୍ଡା ରେସିପିକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଟମାଟୋ ଚଟଣି ବନେଇବା ପାଇଁ 4-5ଟି ମୁଁ ଟମାଟୋ ନେଇଛି, ତା ସହିତ 4-5ଟି ଶୁଖିଲା ଲଙ୍କା ବା ରାଗ ଲଙ୍କା ନେଇଛି। ଆଉ ଲଙ୍କାର ମଞ୍ଜିକୁ କେମିତି ବାହାର କରିବା ଦେଖନ୍ତୁ। ଲଙ୍କା ମଝିରେ ମଝିରେ ଏମିତି ଛିପି ଦେବା ଆଉ ଲଙ୍କାର ଶୁଖିଲା ନାଡ଼ିକୁ କାଢ଼ିଦେବା, ତାହେଲେ ଲଙ୍କାର ମଞ୍ଜି ସହଜରେ ବାହାରିଯିବ। ଠିକ୍ ଏଇଭଳି ସବୁ ଲଙ୍କାକୁ ମଧ୍ୟ ଏମିତି ପ୍ରୋସେସ୍ରେ ମଞ୍ଜି ବାହାର କରିଦେବା। ଦେଖିପାରୁଛନ୍ତି ମୁଁ ସବୁ ଲଙ୍କାର ମଞ୍ଜି ବାହାର କରିଦେଇଛି। ଏବେ ଆମେ ଚୁଲି ଉପରେ ଗୋଟିଏ କଡ଼େଇ ବସେଇଦେବା ଆଉ ଗୋଟିଏ ବଡ଼ ଗ୍ଲାସ୍ରେ ପାଣି ଦେଇଦେବା। ତାପରେ ଟମାଟୋ ଆଉ ଲଙ୍କା ସିଝିବା ପାଇଁ ଅଧ ଚାମଚ ଲୁଣ ଦେଇଦେବା। ଏବେ ଆମେ ସବୁ ଟମାଟୋ ଆଉ ଲଙ୍କା ଦେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ସିଝେଇ ଦେବା। ଏବେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ମୋମୋ କେମିତି ତିଆରି କରିବା ଚାଲନ୍ତୁ। ପୂର୍ବରେ ଆମେ 3 ପ୍ରକାର କଲର୍ ଦେଇ ମଇଦା ମିଶାଇଥିଲେ, ଏହାକୁ ଭଲ ଭାବରେ ଛକଟି ଦେଇ ଆମେ ରୁଟି ଯେମିତି ବେଲିଥାଉ ଠିକ୍ ସେଇଭଳି ଆମେ ମଇଦାକୁ ମଧ୍ୟ ବେଳିବା। ଠିକ୍ ଏଇ ସାଇଜ୍ର ବେଳିବା, ଯେମିତି ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ ଥିବ। ଦେଖିପାରୁଛନ୍ତି ମୁଁ କେମିତି ବେଲୁଛି? ଦେଖିପାରୁଛନ୍ତି, ମୋମୋ ତିଆରି କରିବା ପାଇଁ ଏଇ ସାଇଜ୍ର ମଇଦା ବେଳିବା ଆଉ ଗୋଟିଏ ଥାଳି ଉପରେ ଅଳ୍ପ ମଇଦା ଦେଇଦେବା। ଯେମିତି ରୁଟି ଭଳି ବେଲା ଯାଇଥିବା ମଇଦା ଯେମିତି ତଳେ ଲାଗି ନଯିବ। ଆଉ ସବୁ ମଇଦାକୁ ସେମ୍ ପ୍ରୋସେସ୍ରେ ବେଳିବା। ଏବେ ଆମେ ମଇଦାକୁ ସେମ୍ ପ୍ରୋସେସ୍ରେ ବେଲିଦେବା। ଏବେ ଆମେ ମୋମୋ ତିଆରି କରିବା। ଗୋଟିଏ ମଇଦା ରୁଟି ଭଳି ବେଳିଥିଲେ ତାକୁ ଆମେ ଏମିତି ମଝିରେ ଅଣ୍ଡା ଚଟପଟା ଦେଇଦେବା। ତାପରେ ଏମିତି ଭାବରେ ମୋମୋ ତିଆରି କରିବା। ଦେଖିପାରୁଛନ୍ତି ମୁଁ କେମିତି ମୋମୋ ତିଆରି କରୁଛି? ସାଇଡ଼୍ ସାଇଡ଼୍ ଧରିକି ଏମିତି ଜଷ୍ଟ ମୋଡ଼ି ଦେଇଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମୋମୋ ତିଆରି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସବୁକୁ ଆମେ ସେମ୍ ପ୍ରୋସେସ୍ରେ ମୋମୋ ତିଆରି କରିବା। ତ ଫ୍ରେଣ୍ଡସ୍, ମୋମୋ ତିଆରି କରିବା ପାଇଁ ବହୁତ ସହଜ, ଆପଣ ବହୁତ ସହଜରେ କରିପାରିବେ। ଏମିତି କି ସେମିତି କିଛି କଷ୍ଟ ନାହିଁ ମୋମୋ ତିଆରି କରିବା ପାଇଁ, ଖାଲି ଇଣ୍ଟରେଷ୍ଟ ଥିଲେ ହେଲା। ଏବେ ଆମେ ସବୁ ଚକଟି ନେଇଥିବା ମଇଦାକୁ ମୋମୋ ତିଆରି କରିନେଲେ। ଏବେ ଚାଲନ୍ତୁ ଆମେ ପୂର୍ବରୁ ଟମାଟୋ ଆଉ ଲଙ୍କା କଡ଼େଇରେ ପକାଇକି ସିଝେଇଥିଲେ। ଦେଖନ୍ତୁ, ଟମାଟୋ ଆଉ ଲଙ୍କା ପୁରାପୁରି ସିଝି ଯାଇଛି ଆଉ ଟମାଟୋ ବି ସିଝିକି ଚୋପାଟା ପାଟି ଯାଇଛି। ଏବେ ଆମେ ସବୁ ଟମାଟୋ ଆଉ ଲଙ୍କାକୁ ଗୋଟି ଗୋଟି କରି ବାହାର କରିଦେବା। ଏବେ ଆମେ ମୋମୋ ବନେଇବା ପାଇଁ ଏଠି ମୁଁ ଇଟିଲି କରିବା ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ଆମେ କିଛି ତେଲ ଦେଇଦେବା। ପ୍ଲେଟ୍ ଉପରେ ଗୋଟି ଗୋଟି କରି ମୋମୋ ପକାଇଦେବା। ଦେଖିପାରୁଛନ୍ତି ମୁଁ କେମିତି ମୋମୋ ପକାଇ ଦେଉଛି? ଏବେ ଆମେ ମୋମୋ ପକାଇ ଦେଇଥିବା ପ୍ଲେଟ୍କୁ ସାଇଡ଼୍ରେ ରଖିଦେବା। ଏଠି ମୁଁ ମୋମୋ ତିଆରି କରିବା ପାଇଁ ପୂର୍ବରେ ମୁଁ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇଥିଲି। ପାଣି ଫୁଟି ଯାଇଛି, ତ ଆମେ ମୋମୋ ପ୍ଲେଟ୍ ଗୁଡ଼ିକକୁ ଗୋଟି ଗୋଟି କରି ପ୍ଲେଟ୍ ପକାଇଦେବା। ସବୁ ମୋମୋ ପ୍ଲେଟ୍ ଦେଇସାରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଆମେ କଭର୍ କରିଦେବା। ଏପଟେ ମୋମୋ ସିଝିବା ପର୍ଯ୍ୟନ୍ତ ଆମେ ଟମାଟୋ ଚଟଣି ବନେଇ ନେବା। ପ୍ରଥମେ ଟମାଟୋ ଚୋପାକୁ ଛଡ଼େଇ ଦେବା। ତାପରେ ଆମେ ଟମାଟୋ, ଲଙ୍କା ଆଉ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବା ଆଉ କଣ୍ଡେ ଅଦା ଆଉ 4 5ଟି ରସୁଣ କୋଲା ଦେଇ ଟମାଟୋକୁ ଗ୍ରାଇଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ମୋମୋ 20ରୁ 30 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିଦେବା। ଦେଖିପାରୁଛନ୍ତି ମୋମୋ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ଧୀରେ ଧୀରେ କରି ସବୁ ପ୍ଲେଟ୍ ଗୁଡ଼ିକକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ସବୁ ମୋମୋ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଗୋଟିଏ ଥାଳିରେ ସବୁ ମୋମୋ ଗୁଡ଼ିକକୁ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ଆମେ ମୋମୋ ପ୍ଲେଟ୍କୁ ଭଲ ଭାବରେ ସଜେଇ ଦେବା। ତାପରେ ମଝିରେ ଆମେ ଟମାଟୋ ଚଟଣି ଦେଇଦେବା। ଦେଖିପାରୁଛନ୍ତି ଟମାଟୋ ଚଟଣିଟା କେତେ ସୁନ୍ଦର ଦିଶୁଛି? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୋମୋଟା କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ମଧ୍ୟ ଦିଶୁଛି। ଆଉ ମୁଁ ଗୋଟେ ମୋମୋ ଖାଡ଼ିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଛନ୍ତି ମୋମୋଟା କେତେ ସିଝି ଯାଇଛି ଆଉ ବହୁତ ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ସେମିତି ଭଲ ଲାଗେ, ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।